ଗଲା ଗୁରୁବାର ରାତି 2ଟାରେ ପ୍ରେମାନନ୍ଦ ନାୟକ ଘରକୁ ପଶି ଜୋର ଜବରଦସ୍ତି ରେପ୍ କଲେ। ରେପ୍ କରି ଆସିଲା ମଧ୍ୟରେ ମୁଁ ଯାଇକି ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେଲା ମଧ୍ୟରେ ବି ପୁଲିସ ମାନେ କିଛି କରିଲେ ନାହିଁ। ଆଜିକେ 3-4 ଦିନ ହେଲା। ଯାଇକି ମୁଁ ଏସ୍ପି ପାଖକୁ ଯିବି, ଆଉ ଥରେ ଏଫଆଇଆର ଦେବି। ଯଦି ନ୍ୟାୟ ନାଇଁ ମିଳିଲା ବେଲେ ମୁଇଁ ସୁସାଇଡ୍ କରିବି। କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅଧୀନସ୍ଥ ଏକ ଗ୍ରାମରେ ଜଣେ ଯୁବକ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ଉକ୍ତ ଘଟଣା କାହା ଆଗରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ପୀଡ଼ିତା ଜଣକ ନର୍ଲା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ ଜୁଲାଇ ମାସ 23 ତାରିଖ ଗୁରୁବାର ରାତିରେ ଗ୍ରାମର ଜଣେ ବିବାହିତା ମହିଳା ଏକୁଟିଆ ଶୋଇଥିବା ସମୟରେ ସେହି ଗ୍ରାମର ଜଣେ ଯୁବକ ଘର ଭିତରକୁ ପଶି ମହିଳା ଜଣକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ ଏବଂ ଏହି କଥା ବାହାରେ କାହାକୁ କହିଲେ ତାଙ୍କ ସମେତ ତାଙ୍କ ପୁଅକୁ ମଧ୍ୟ ମାରିଦେବାକୁ ଧମକ ଦେଇଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ନେଇ ନର୍ଲା ଥାନା କେସ୍ ନମ୍ବର 126/20, ଦଫା 376, 457 ଓ 506ରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଭିଯୁକ୍ତ ଜଣକ ଘଟଣା ଘଟାଇବା ପରେ ଗ୍ରାମରୁ ଫେରାର ହୋଇଯାଇଛି। ଅନ୍ୟପଟେ ଦୁଷ୍କର୍ମର ଶିକାର ମହିଳାଙ୍କ ଦିଅରକୁ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ଧମକ ଚମକ ଦେଉଥିବା ବେଳେ ପୀଡ଼ିତା ମହିଳା ଜଣକ ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହ ନିଜ ଜୀବନ ହାରିଦେବେ ବୋଲି ପ୍ରକାଶ କରିଛନ୍ତି। 23 ତାରିଖ ରାତି 2ଟା ବେଳେ ମୋର ଭାଉଜକୁ ପ୍ରେମାନନ୍ଦ ନାୟକ ଜୋର ଜବରଦସ୍ତି ରେପ୍ କରିଥିଲା। ତା ଥାନାରେ ଆମେ ଲିଖିତ ଆକାରରେ ଦେଇଥିଲୁ। ଥାନା ତା କାର୍ଯ୍ୟକଳାପ କରିବା ସମୟରେ ମୋତେ ସୁଧୀର ନାୟକ ଆସିକି ରାସ୍ତା ମଝିରେ ଧମକ ଦେଉଛି, ତୋତେ ମାରିଦେବି, ତୋ ଭାଉଜକୁ ମାରିଦେବି ବୋଲିକି ବହୁତ ଧମକ ଦେଉଛି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।